आज हूँ कौन भात ସଂକ୍ରାନ୍ତି भात ଦେଖିକି କହ। भात डालमा कौन कहू ଆମ ତାହେଲେ ରୋଷେଇ ହୋଇନ ଦେଖ ଗୁଡଟା ମଣ୍ଟିଆ ଆକୁ ଚିନ୍ଥବ ଏ ଆନ୍ଦ ଦେଖିଲା ଲୋକ ରେଡି ମୁନା ଦା ଆମ ଜିଦି ଗାଧୁଆ ଆମ ରୋଷେଇ ଇଣ୍ଡିଆ ଲାଗିଛି କିନ୍ତୁ କେହି ଟପ ଥୋଇନାହାନ୍ତି ଟପରେ ଥୋଇଛି ପରିବା ଦେଖ ସସରି କଣଟା ମସଲା ଟିକେ ବାଳା ହେଇଯାଉଛି ଗନ୍ଧିଆ ବଢିଆ ହେଇଛି ଆଉ ତ ଆଡ କରିବନି ସୋନୁ ତ ଭାଗ ଦବା ହଁ ଆସୁନା ମାନେ ଗଛ ଚଢିକି ଉପରା ହବ ଦେଖ ଆସୁନି ଆସୁନ ଆରେ ଆସ କୋଉଠି ବା ମୁଁ ଚଢିବିନି ହେଇଛି ଆମ ଓଉ ଗଛ ନା ଓଉ ଚଢା ହେଇକି ପରା ହବ ଖୋଜୁନୁ ମୁଁ ଅଡେ ଦେଖାଏ ହେଇଛି ଏ ଦେଖିପାରିଲେ ଏଇଟା ଓଉ ପିଓର ଓଉ ଆମ ଗଛ ପରା ହୁଏ ଉପରେ ତ ଆରେ କି ଉପରେ ପାଚି ହେଇଛି ନଙ୍ଗା ନଙ୍ଗା ଉପରେ ମୋ ଉପରେ କେତେ ନେଲାଇଁ କଖାରୁ ମୂଳା ଗାଜର ସେଠି ଓଉ ନାହିଁ ଏଥିରେ ଓଉ ତ ଗଛ ଗଲେ ଓଉ ପାଇଲେନି ଦେଖଲୁ ମୋଦି ଆଗ ଦେଖିପାରିବ ମୋଟା ସେ ମୋ ଲଗେଇ ପଡିବ ତାଙ୍କ ମୋବାଇଲ ନମ୍ବର କଣ ମୋବାଇଲ ଭାତ ଡାଲମା କଫି ବସିଲା ପାଣି ବସିଲା କରେଇରେ କଫି କପା ଦି ପ୍ରକାର ବ୍ରାଣ୍ଡ କଡା ହବ ଏଠି ଆମର ଅମୁଲ ଏଠି ଆମର ଚିନି ଲୁଣ ମସଲା ଏଗୁଲା ସେ ପିଆଜ ମେଲ୍ଟ ହେଇଯିବନି ରୋଷେଇ ଚାଲିଥିଲା ରୋଷେଇ ଅଧା ହେଇଛି ଆମେ ପତ୍ର କାଟି ଆସିକି ଆମେ ଖାଇବୁ ଦାଡ଼ ନେଇ ଛୁରୀ ଛୁଟା କାହାର ଉଲ୍ଟା କାଟୁଛୁ 70 ଟଙ୍କା ଉଲ୍ଟା କାଟୁଛି କଣ ଅଛି ଲଙ୍କା ପତ୍ର ଆମ ବୁଢା ବାଣ୍ଟୁଛନ୍ତି ଖଲିବ ଖଲିବ ଦେଲେନି ଏ ମା ଆସିବ ଖଲିବ ତ ନେଇ ଚୁଡ଼ି ପଡିଛି ସଫା ଅଛି ଲୋକ ତଳେ ଖାଉ ଧୁଆ ହବ ଆନନ୍ଦ ମୋଡ ଆନନ୍ଦ କାଇ ଏଇଠି ଆଉଥରେ ବର୍ତ୍ତି ପାଖରେ ସିଏ ରହି ନଥିଲେ କେତେ ଦିନ ଜାଣିଛ ଆଉ ଆମର କେତେଟା ବୁଝିଗଲେ
ନଅଟା ଖଣ୍ଡେ ଆଜି ରହିଲ ଆଇଁଷ ଅଛି ଆଜି ସାଧା। ଚିକେନ ଅଛି ମାଛ ଅଛି ସବୁ। ଏ ପତ୍ରଟା କାହାର ପକେଇଛନ୍ତି? କାମ କରୁଛି ନା ତାକୁ କୋଉ ଦିନ ଏଇଟା କାହାର? ଏଇଟା କାହାର ଦେ? କାମ କରୁଛି ସେ କେହି କେଉଁ ଜିତୁ ଆଜି ମାଝିବ କଥା ହେଇଛି ଜିତୁ କଣ ଆଉ ଲୁଣ ବାଲା ପାଣି ସେ ଘଣ୍ଟା ଜ୍ୱର ସେ ଜିତୁ ମନା ହେଲା ପାଣି ଚିଙ୍ଗୁଡ଼ି ଆମ ଡାଲମା ଆସିଗଲା। ବଣ୍ଟି ପରିବାଟା ବା ବଣ୍ଟି ମୁଣ୍ଡ ଗରମ କରିନା ମୋର ହେଲା ଚୁପଚାପ ବସି ଖା। ମୁଣ୍ଡ ଗରମ ପାଣି ଢାଲି ନହେଲେ ଗାଡ଼ି ଫେଲି ରେଡି ଜାମ ହେଇଯାଇଛି। অনুষ্ঠান বঢ়িয়া চাଲିଛି ଘରି ବଲ ଖାଲି ବାହାରେ ଗୋଟେ କହିଲି ଚୁପେଇ ବସି ଖାଇ ଆମେ ଏ ମହାସ ଅଛନ୍ତି ହେଲେ ଆମକୁ ଖାଇବାକୁ ମିଳୁଛି। ରୋଷେଇ କର୍ତ୍ତା ଧର୍ତ୍ତା ମର୍ତ୍ତା ସବୁ ଇଏ ବାড়ি আশি বাড়ি